ୱେସ୍ ପରୀକ୍ଷା ଗୋଟେ ସଂଘର୍ଷର ପରୀକ୍ଷା। ପ୍ରତ୍ୟେକ ବର୍ଷ ହଜାର ହଜାର ପିଲା ସଂଘର୍ଷ କରନ୍ତି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ପଟଣା ଗାଁର ଶିକ୍ଷକ ସଚିକାନ୍ତ ମିଶ୍ରଙ୍କ ପୁଅ ସୁଦୀପ୍ତ ମିଶ୍ର, ଯିଏକି ଅଲ୍ ଓଡ଼ିଶା ସ୍ତରରେ 114 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି, କେତେ ସଂଘର୍ଷ ଥିଲା ତାଙ୍କ କାହାଣୀ। ଆପଣଙ୍କୁ ଅର୍ଗସ୍ ଟିଭି ତରଫରୁ ଶୁଭେଚ୍ଛା। ଦେଖିବେ ଆପଣଙ୍କର ଏଇ ଯେଉଁ ୱେସ୍ ପାଇବାର ସଂଘର୍ଷ କେମିତି ଥିଲା ଟିକେ କହିବେ। ବହୁତ ବହୁତ ଶୁଭେଚ୍ଛା। ପ୍ରଥମେ କହିବି ମୁଁ ବହୁତ ଖୁସି ଥିଲି, ଯେଉଁଦିନ ମୋର ଫଳ ପ୍ରକାଶ ପାଇଲା, ସେଥିପାଇଁ ମୋ ଯାତ୍ରା ଏକ ସଂଘର୍ଷମୟ ଥିଲା ଏବଂ ଶେଷରେ ମୁଁ ଯେଉଁ ସଫଳତା ପାଇଲି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେବି। ଆଉ ଯାତ୍ରା ଆପଣ ଯାହା କହିଲେ, ୱେସ୍ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ସଂଘର୍ଷ କରିବାକୁ ପଡ଼େ। ମୁଁ କିଛି ମୋ ପାଇଁ ଯାତ୍ରା କିଛି ନୂଆ ନଥିଲା, ସେମିତି ସଂଘର୍ଷମୟ କାହାଣୀ ଥିଲା। ଆଉ ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ନଥିଲା, ମୁଁ ପ୍ରଥମ ଥର ପାଇଁ ଯେଉଁ ଯେତେ ଦେଇଥିଲି, ମୁଁ ମେନ୍ସ ଏକ୍ଜାମ୍ ପରେ କ୍ଲିୟର୍ କରିପାରିନଥିଲି, ମେନ୍ସ ଏକ୍ଜାମ୍ରେ ଫେଲୁଅର୍ ହୋଇଥିଲି। ଆଉ ସେ ଫେଲୁଅର୍ଟା ମୋ ପାଇଁ ଗୋଟେ ଶିକ୍ଷା ଭଳିଆ ଥିଲା, ସେ ଫେଲୁଅର୍କୁ ଶିକ୍ଷା ଏବେ ଗ୍ରହଣ କରିଥିଲି। ସେ ଯେଉଁ ଶିକ୍ଷା ମୋତେ ଆଗକୁ ବଢ଼ିବାରେ ସହାୟକ କରିଥିଲା, ପୁଣି ଆଉ ଥରେ ପରିମଣ୍ଡଳକୁ ଇନ୍ସପାୟାର୍ କରିଥିଲା। ମୁଁ ଆଉ ଥରେ 2020ରେ ପୁଣି ଥରେ ଯେଉଁ ସେକେଣ୍ଡ ଆଟେମ୍ପ୍ଟ ନେଲି, ସେଥିରେ ଭଗବାନଙ୍କ ଆଶୀର୍ବାଦ, ମୋ ପରିବାର, ମୋ ବାପା ମାଆଙ୍କର ମୋତେ କନଷ୍ଟାଣ୍ଟ ସପୋର୍ଟ, ସେମାନେ ସବୁବେଳେ ମୋ ସହିତ ଠିଆ ହୋଇଛନ୍ତି। ଏବଂ ଏମିତିକୁ ପରୀକ୍ଷା ଆସିନି ଯେଉଁ ଦିନ ସେମାନେ ପରୀକ୍ଷାରେ ପଚାରୁଛନ୍ତି, ବାପା ତ ପରୀକ୍ଷା କେମିତି ହେଇନି, ପରୀକ୍ଷା ହେଲୁ ବାହାରିଲେ ବାପା କ'ଣ ଚାଲିକି ଖାଇବା କୁହ, ତେଣୁ ସେମାନେ ମୋ ସହିତ ସବୁବେଳେ ଠିଆ ହୋଇଛନ୍ତି। ଏବଂ ମୋର ଭଉଣୀ, ମୋର ସାନ ଭାଇ, ମୋର ପରିବାର, ସାନ ବାପା, ସାନ ମା, ମୋ ଜେଜେ ଜେଜେମା, ମୋର ଅଜା ଆଈ, ମାମୁଁ ମାଇଁ, ସମସ୍ତ ପରିବାରବର୍ଗ, ବନ୍ଧୁବାନ୍ଧବ, ଗାଁ ଲୋକ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ମୋର ଯେକୌଣସି ବନ୍ଧୁମାନେ, ମୋର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ମୋର କିଛି ବ୍ୟାଚମେଟ୍ ହୁଅନ୍ତୁ, ଯେଉଁମାନେ ଯାତ୍ରାରେ ମୋ ସହିତ ଭାଗିଦାର ହୋଇଛନ୍ତି, ସମସ୍ତେ ସମାନ ଭାବେ ହକଦାର ଏବଂ ସମସ୍ତଙ୍କୁ ମୋ ସହିତ ସେମାନଙ୍କର, ମୋର କିଛି ନୁହେଁ, ମୋ ସହିତ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଦେବି। ଆଉ ମୁଁ ଗୋଟେ ସ୍ପେଶାଲ କଥା କହିବି, ମୋର ଜଣେ ଅତି ନିବିଡ଼ ବନ୍ଧୁ, ତାଙ୍କ ନାଁ ସଚିନ ବୋଲି, ସେ ମଧ୍ୟ ପ୍ରଶାସନିକ ସେବାରେ ବର୍ତ୍ତମାନ ଅଛନ୍ତି। ସେ ଜଣେ ଡକ୍ୟୁମେଣ୍ଟ ପାଇଲେ ଆମ ପାଇଁ ଗୋଟେ ଏଇଟା ଇନ୍ସପିରେସନ୍ ଥିଲା, ଭାବିଲୁ ଯେ ଆମେ ହଁ ଏଇଟା ହାସଲ କରିପାରିବୁ। ଏବଂ ଆମର କଲେଜରୁ ବାରମ୍ବାର ପିଲାମାନେ ଯେଉଁ ଉତ୍ତୀର୍ଣ୍ଣ ହୁଅନ୍ତି, ଆମକୁ ପ୍ରେରଣା ଯୋଗାଏ କି ଆମେ ପାଇପାରିବୁ ବୋଲି। ମୋର ସେ ବନ୍ଧୁଜଣ ମଧ୍ୟ ସବୁବେଳେ ମୋ ସହିତ ଠିଆ ହୋଇଛନ୍ତି, ମୋତେ ପଢ଼ାପଢ଼ିରେ ବହୁତ ଗାଇଡ଼ାନ୍ସ ଦେଇଛନ୍ତି, ହେଲ୍ପ କରୁଛନ୍ତି। କିଛି ସିନିୟର ଭାଇମାନେ ମୋର ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, କିଛି ବ୍ୟାଚମେଟ୍ ମାନେ, କିଛି ଜୁନିୟର ମାନେ, ସେମାନେ ସମସ୍ତେ ମୋ ସହିତ ଯାତ୍ରାରେ ଥିଲେ। ଏଇଟା ଆମ ପାଇଁ ଗୋଟେ ଯାତ୍ରା ଭଳିଆ ଥିଲା, ମୁଁ କହିପାରିବି। ଆମେ ଯଦି ଯାତ୍ରାଟାକୁ ଠିକ୍ ଭାବରେ ଯିବା, ତାହେଲେ ଆମେ ନିଶ୍ଚିନ୍ତ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆମକୁ ସମୟ ଲାଗିପାରେ, ଭଗବାନ ଆମ ପରୀକ୍ଷା ନେଇପାରନ୍ତି, କିନ୍ତୁ ଆମକୁ ଦୃଢ଼ ରହିବାକୁ ପଡ଼ିବ, ଆମକୁ ଦୃଢ଼ ଇଚ୍ଛା ଶକ୍ତି ରଖିବାକୁ ପଡ଼ିବ, ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ଅଧ୍ୟାୟ କରିବାକୁ ପଡ଼ିବ, ଏବଂ ଆମକୁ ଯାହା ଯାହା କରିବାକୁ ପଡ଼ିବ ଆମେ ସେଟା ଠିକ୍ ଭାବରେ କରିପାରିବା, ଆମେ ନିଶ୍ଚୟ ସଫଳତା ପାଇପାରିବା। ଆଜ୍ଞା ଦେଖିବେ ଆପଣ ଗୋଟେ ଦ୍ୱିତୀୟ ଆଟେମ୍ପ୍ଟରେ ଆପଣ ୱେସ୍ କ୍ଲିୟର୍ କରିଛନ୍ତି, ଆପରେ ଯେଉଁ ଯୁବକମାନେ ବର୍ତ୍ତମାନ ୱେସ୍ ପାଇଁ ପ୍ରିପେୟାର୍ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ? ଦେଖନ୍ତୁ, ୱେସ୍ ପରୀକ୍ଷାଟା ନିଶ୍ଚିତ ଗୋଟେ, ଆମେ ଯେଉଁଟା କହିବା ଗୋଟେ ସମ୍ମାନସ୍ପଦ ଚାକିରି ମିଳିପାରିବା, କିନ୍ତୁ ୱେସ୍ ପରୀକ୍ଷା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ମୁଁ ଏତିକି କଥା କହିବି, ଆପଣ କେବେ ହାର ମାନନ୍ତିନି। ୱେସ୍ ପରୀକ୍ଷା ହେଉଛି କ୍ରୁଏଲ୍ ଏକ୍ଜାମ୍, କାରଣ ଏଇଟା ଗୋଟେ 1 ଇୟର୍ କି 1.5 ଇୟର୍ ସାଇକେଲ। ତାପରେ ଦେଖନ୍ତୁ 60,000 ପିଲା ଦେଇଥିଲେ, 200-300 ପିଲା ପାଇଲେ। ମୁଁ ଗୋଟେ କଥା ସେମାନଙ୍କ ପାଇଁ କହିବି, ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନେ ମୋଠୁ ଅଧିକ ଟ୍ୟାଲେଣ୍ଟେଡ଼ ହେଇପାରନ୍ତି, ବହୁତ ଭଲ ନଲେଜ୍ ଥାଇପାରେ, ସେମାନେ ହୁଏତ ରାଙ୍କ 1 ପାସ୍ କରନ୍ତି, UPSC ବି କ୍ଲିୟର୍ କରିପାରନ୍ତି। ଆମେ କେବଳ ସେଇମାନଙ୍କୁ କ୍ଲୋରିଫାଇ କରୁ ଯେଉଁମାନେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାକି ବହୁତ ଷ୍ଟୋରୀ ରହିଲେ ଯେଉଁଟା ଆମେ ଶୁଣିବାକୁ ପାଉନା, ହୁଏତ ମୋତେ ସଫଳତା ପାଇନଥିଲେ, ଆଜି ଆପଣ ମୁଁ କାହାଣୀ ଜାଣିପାରିନଥାନ୍ତି। ତେଣୁ ସମସ୍ତଙ୍କର ସଂଘର୍ଷ ଥାଏ, ସମସ୍ତଙ୍କର ପରିଶ୍ରମ ଥାଏ, ପୁରା 1 ବର୍ଷରେ 1.5 ବର୍ଷର ଯାତ୍ରା। ତେଣୁ ମୁଁ ଏତିକି କଥା କହିବି ଯେ ଆପଣ ହାରି ଭାଙ୍ଗି ପଡ଼ନ୍ତୁ ନାହିଁ, ହାରି ଯାଆନ୍ତୁ ନାହିଁ, ଆପଣ ଆହୁରି ଦୃଢ଼ ହେଇଯାଆନ୍ତୁ, ଆପଣ ଆହୁରି ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ଆପଣ ହେଇପାରିବେ, ଆପଣଙ୍କର ପୋଟେନ୍ସିଆଲ୍ ଅଛି, ଆପଣ ନିଜ ଉଦ୍ଦିକ୍ଷା ଯେଉଁ ବିଗିଡ଼ି ଯାଇଛି ସଜାଡ଼ି ଦିଅନ୍ତୁ, ଆପଣ ଟିକେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ଟିକେ ମନଧ୍ୟାନ ଦେଇ ପଢ଼ାପଢ଼ା ଲାଗିଯାଆନ୍ତୁ। ଆପଣଙ୍କୁ ନିହାତି ମୁଁ କହୁଛି, ଆପଣମାନେ ହିଁ ନିଶ୍ଚୟ ହାସଲ କରିପାରିବେ ସଫଳତା, ଲାଗିଯାଆନ୍ତୁ। ଆପଣଙ୍କୁ ଅଶେଷ ଶୁଭେଚ୍ଛା ମୁଁ ଦେବି କି ଆପଣ ଯିଏ ବି ମୋ ସହିତ ପ୍ରିଲିମ୍ କ୍ଲିୟର୍ କରିଥିଲେ, ମେନ୍ ଇଣ୍ଟରଭ୍ୟୁ ଦେଇ ମେନ୍ସ କ୍ଲିୟର୍ କରିଥିଲେ, ସେମାନେ ପାଇଁ ସେତିକି ଶକ୍ତି ଅଛି ସିଭିଲ୍ ସର୍ଭାଣ୍ଟ ସେମାନେ ହେଇପାରିବେ। ହୁଏତ କିଛି ଏପଟ ସେପଟ ପାଇଁ କିଛି ଏକ ମାର୍କ ଅଧିକ କି 1 ମାର୍କ କମ୍ ପାଇଁ ରହିଯାଇଛନ୍ତି, ସେମାନେ ନିଶ୍ଚୟ ସଫଳତା ପାଇପାରିବେ। ଆଜ୍ଞା ଦେଖିବେ ଶେଷରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି, ଜଣେ ୱେସ୍ ଅଫିସର ହେଲା ପରେ ଆପଣ କ'ଣ ରଖିଛନ୍ତି, ଦେଶ ମାତୃକା ପାଇଁ କ'ଣ ସେବା କରିବେ, କ'ଣ ଲକ୍ଷ୍ୟ ଅଛି? ମୁଁ ଏଇଟା କହିବି, ଏଇଟା ଗୋଟେ ଯାତ୍ରା ଗୋଟେ ଶେଷ ନୁହଁ, ଏଇଟା ମୋ ପାଇଁ ଗୋଟେ ଯାତ୍ରାର ଆରମ୍ଭ ମାତ୍ର। ମୋର ଏଇଟା ଗୋଟେ ଜୀବନ ଆରମ୍ଭ ହେଲା, ମୁଁ ଆଶା କରିବି ଲୋକଙ୍କୁ ନିହାତି, ମୁଁ ଲୋକମାନଙ୍କର ଯେଉଁମାନଙ୍କ ପାଖରେ ଭଏସ୍ ଶୁଣା ହେଉନି, ସେମାନଙ୍କ ଭଏସ୍ କେମିତି ଶୁଣାଯିବ, ଲୋକମାନଙ୍କ ପାଇଁ ଗ୍ରାସରୁଟ୍ ଲେବୁଲ୍ରେ ମୁଁ କେମିତି ସର୍ଭିସ୍ ଦେଇପାରିବି, ଏଇଟା ଗୋଟେ ସେବା ମୁଁ କହିପାରିବି। ଏ ଯେଉଁ ସେବାଟାକୁ ମୁଁ କେମିତି ଭଲ ଭାବରେ କରିପାରିବି, ଲୋକମାନଙ୍କର ଦୁଃଖ କେମିତି ଶୁଣିପାରିବି, ଏବଂ ସବୁଠୁ ବଡ଼ କଥା ହେଉଛି ଅନେଷ୍ଟି, ସଚ୍ଚୋଟତାର ସହିତ ମୁଁ କାର୍ଯ୍ୟଟାକୁ ହାସଲ କରିବା ପାଇଁ ସବୁବେଳେ ଚେଷ୍ଟା କରିବି, ଏବଂ ସଚ୍ଚୋଟତା ଏବଂ ଯାହା ଗଭର୍ଣ୍ଣମେଣ୍ଟରୁ
जहाँ पॉलिसी रही मोर दायित्व बोधता मो दायित्व को निहाती संपूर्ण रूप निर्वाह करी सब बड़ कथा हूँ आम गवर्नमेंट रोत पॉलिसी स्कीम रोज साधारण लोक पहुँच पारे मुझे प्रथम चेष्टा करी से साधारण लोक स्कीम टाइम पहुँचे ओडिशार बहुत अंचल अनुन्नत भी रही जाए कारण बहुत सरकारी योजना है जोटा कि लोकों पाखे पहुँच पारे सुविधा लोकों पाखे पहुँच पारे मुझे प्रथम से पहुँचा चेषा करी जो मैं सरकार सुविधा सुजोग किसी पहुँच पारे हे तो से मैं हस फुटी पारे मुझे भावी मो चक जीवन टाइम सार्थक होगी आज्ञा आपण को कह जी 114 रैंक ओएस परीक्षा उत्तीर्ण होती आप साधारण शिक्षक गोटे छोटिया पर चाषी पर आप बिलंग करती आज पुओ ओएस परीक्षा उत्तीर्ण होते खुशी अच्छा बहुत खुशी अच्छी मोर ताप दृढ़ विश्वास था से सब थे दृढ़ मना एवं निष्ठा में मुतबाला दुर्बल है मन को दुर्बल करनी मुझे जाणी मो पु निश्चय परीक्षा कृतकार्य हो अनुरूप भाव में ईश्वर मत फल देते आज मो भर टे सामान्य दुख अच्छी जे मो स्वर्गत पिता ना थे बहुत खुशी था सफलत जा समस्त श्रद्धा आशीर्वाद ये परिजन परेश मोर शुभे मैंने समस्त शुभेच्छापी से सफलता पाई बहुत खुशी एवं मोर स्वप्न से आग को देशपाई लोक मानी निष्ठापर सह निस्वार्थपर भाव काम करूँ ता मोर जथेष पितृत्व सार्थक हम ठीक से दिन जो दिन मुझे मो पु जो सचोट अफिसर बहुत बहुत धन्यवाद आम देखुले जाजपुर जिला बरी ब्लक रत्नगिरी पंचायत पटना जहाँ जे साधारण पर जाकि 114 रैंक ओएस पास कर माँ सहित आज आपण को पुओ 114 रैंक अलओा स्तर ओएस उत्तीर्ण होती परीक्षा आप गृहिणी हिसाब से आप कौन पु को शिक्षा देने जो थे कि पु गोटे एत भल स्थान रक्षा कर आगामी दिन में जो पिला माने सब ये कार्यक्रम माने ओएस पे परीक्षा देवाई चेष्टा कर माँ मान को कौन कह कौन कह पुअर तो प्रथम बहुत तार निष्ठा इच्छा शक्ति समस्त आशीर्वाद आनी सब बड़ा जो आत्मविश्वास जो दृढ़ जो शक्ति केवल ईश्वर मुझे प्रार्थना कैसे भितर से सत्य सामर्थ्य दिव जहाँ तो जीवन में आसो से अति सहजे सामना कर प्रभु कहज कर दि ता भितर से सामर्थ्य जी अच्छे सब कथ सामर्थ्य सम्मान करना कर कष्ट कि एग्जाम से उत्तीर्ण हो जाओ सब माँ मान को कौन कह पा मान तो सब माँ ठाकुर को प्रेयर करती समस्त समस्त सब पिला भगवान को डाकती से ही करूँ भगवान समस्त मो पा भितर से दृढ़ आत्मविश्वास कर दिखु देखुले बरी ब्लक अंतर्गत रत्नगिरी पंचायत पटना गाँव शिक्षक शचिकांत मिश्र पु सुदीप जो 114 रैंक रखी ओएस परीक्षा उत्तीर्ण होती बरी सत्यरंजन कर रिपोर्ट अलग टीवी।